ପାର୍ଥସାରଥୀ ରାଉତ, ସଭାପତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ନାଇଁ, ଆମର ଏରସମାର କ'ଣ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପର୍ଯ୍ୟଟନ ସ୍ଥଳୀ ଆଉ ଯଦି ସାଗର ଐତିହ୍ୟକୁ ଦେଖାଯିବ, ତାହେଲେ ଶିଆଳି ହେଉଛି ଉତ୍କୃଷ୍ଟ ସବୁଠୁ। ସେଥିରେ ଟିକେ ପଦକ୍ଷେପ ନେବା ଦରକାର। ମାନ୍ୟବର ବିଧାୟକ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ତତ୍ପର ହେବା ଦରକାର। ଇଏ ଯେଉଁ ବାଲିଯାତ୍ରାକୁ ଐତିହାସିକ ବାଲିଯାତ୍ରା ରୂପରେ ତାକୁ ମାନ୍ୟତା ଦେବା ଦରକାର। ଏଠି ସରକାରଙ୍କର ବିଧି ବ୍ୟବସ୍ଥା ଅନୁସାରେ ଏଠି ବାଲିଯାତ୍ରା ହେବା ଦରକାର। ଏ ହେଉଛି ପ୍ରଥମ କଥା। ଇଏ ଯାହା ହେଉଛି, ଏ ସ୍ଥାନୀୟ ଲୋକଙ୍କ ଦ୍ୱାରା ହେଉଛି, ଏ ସମାଜସେବୀଙ୍କ ଦ୍ୱାରା। ଏ ଯେଉଁ ବାଲିଯାତ୍ରା ପରମ୍ପରାଟା ଚାଲି ଆସିଛି, ସେ ସେମିତି ଚାଲୁଛି। ଅଳ୍ପ ବହୁତ ହଉ, ଯେମିତି ହଉ ଚାଲୁଛି। କିନ୍ତୁ ଆକୁ ଜିଲ୍ଲା ପ୍ରଶାସନ, ମାନ୍ୟବର ଆମର ବିଧାୟକ, ଏମପି ମହୋଦୟ ସମସ୍ତେ ଜାଣି ଇଏ ବାଲିକୁଦା ଏରସମାର ଯେହେତୁ ସବୁଠୁ ଉତ୍କୃଷ୍ଟ ବ୍ୟବସ୍ଥା ଶିଆଳି ବେଳାଭୂମି, ତା ଉପରେ ଗୁରୁତ୍ୱ ଦେବା ଦରକାର। ଗୋଟେ ବହୁତ ପ୍ରଭାବ ପଡ଼ିବ। ଆକୁ ଯଦି ଗୋଟେ ଟୁରିଜିମ୍ ପ୍ଲେସ୍ର ମାନ୍ୟତା ଦିଆଯାଇ ଆକୁ ଡେଭଲପମେଣ୍ଟ କରାଯିବ, ଏଠି ବାଲିଯାତ୍ରାଠୁ ଆରମ୍ଭ କରି ସବୁ ହେଇପାରିବ। ପ୍ରଥମ କଥା ହେଲା, ଯେଉଁ ଆମର ବାଲିଯାତ୍ରାର ବୋଇତ ବନ୍ଦାଣଟା ବିଧି ପୂର୍ବ ବ୍ୟବସ୍ଥା ହେବା ଦରକାର, ଟିକେ ବଡ଼କିରି ହେବା ଦରକାର, ଯେହେତୁ ଏ ଜିଲ୍ଲାର ପ୍ରମୁଖ ବ୍ୟବସ୍ଥାଟା। ଯେମିତି ପାରାଦୀପ, ତାପରେ ଯଦି ନେବାକୁ ଦେଖିବାକୁ ଯିବ, ତାପରେ ଶିଆଳି। ତେଣୁକରି ପ୍ରଶାସନକୁ ମୋର ନିବେଦନ, ଅନୁରୋଧ, ସେମାନେ ଟିକେ ଶିଆଳି ପ୍ରତି ଗୁରୁତ୍ୱ ଦେବେ, ଯେମିତି ଶିଆଳି ବାଲିଯାତ୍ରା ମହୋତ୍ସବଟା ସରକାରୀ ଲେବୁଲରେ ଉପରକୁ ଯିବ। ଯେମିତି କଳିଙ୍ଗ ବାଲିଯାତ୍ରା, ଯେମିତି ଚେଳିତୋଳା ବାଲିଯାତ୍ରା, ସେମିତି ଶିଆଳି ବାଲିଯାତ୍ରା ହେବା ଦରକାର। ମୋର ପ୍ରୟାସ, ଯାହା କହିବେ ପ୍ରଶାସନ ତରଫରୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ମୋର ଯେତିକି ପାରିବି ରିକ୍ୱେଷ୍ଟ କରିବି। ଯଦି ଦରକାର ହେଲା, ଆମ ଅଞ୍ଚଳବାସୀ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯିବ ସମସ୍ତଙ୍କୁ। ଏତିକି ପ୍ରୟାସ।